ଏଇଟା କେତେ ବର୍ଷ ହେଲା ପୂଜା ପାଉଛନ୍ତି ଭଗବାନ ଏଠି? 10 ବର୍ଷ ହେଲା ଆଜ୍ଞା ପୂଜା କରୁଛୁ। 50 ବର୍ଷ। ହେଲେ ମୂର୍ତ୍ତିଟା ତିଆରି କରିଥିଲେ ନା? ନାଇଁ ଆଜ୍ଞା ଏଇଟା ମୂର୍ତ୍ତି ତିଆରି ହେଲା ବେଳକୁ ସେତେବେଳେ ଆଉ ଏଇଟା ଗାଠୁ କଲା ବେଳକୁ ସେଟା ଭାରି ପଡ଼ିଲା, କାହିଁକିନା ମୁଣ୍ଡ ଟିକେ ବାହାରିଥିଲା ଆଉ ମୁଣ୍ଡ ବାହାରିଥିଲା ସେ ଆଉ ରାୟଗଡ଼ା ଜିଲ୍ଲାକୁ ଏଇଟା ପୂଜା ପାଇକି ଯାଉଛି। ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀରାମ। ଆଉ ସବୁଆଡ଼େ ଜଙ୍ଗଲ ଅଛି। ଆଉ ଏଠାନେ ଏନ୍ତା ଗୋଟେ ନଦୀ ଅଛି ଯେନ୍ଟାକି ଖରା ମାସ ବର୍ଷା ମାସ ପାଣିଟା ଯାଉଥିସି କେବେ ବି ନାଇଁ ଶୁକେ। ତ ଭିଡ଼ିଓ ଚାଲ ଦେଖାମି ଆଗକେ। ହରେ ମହାଦେବ, ଜୟ ଜଗନ୍ନାଥ। हेलो सांग मैंने आज मुझे आपको देखा जाऊँ कि ओडिशार सेकेंड अयोध्या केन जगह ने अच्छे। तो वीडियो के लास्ट तक देख। तो चलो ठीक अच्छे। आज्ञा नमस्कार। नमस्कार आज्ञा। आज्ञा केते वर्ष है पूजा पाँच भगवान ये? 10 ବର୍ଷ ହେଲା ଆଜ୍ଞା ପୂଜା କରୁଛୁ। 50 ବର୍ଷ। ହେଲେ ମୂର୍ତ୍ତିଟା ତିଆରି କରିଥିଲେ ନା? ନାଇଁ ଆଜ୍ଞା ଏଇଟା ମୂର୍ତ୍ତି ତିଆରି ନାହିଁ ସାର୍, ଏଇଟା ପୂର୍ବପୁରୁଷଠାରୁ ଆଉ ଅଜା ଅମଳଠାରୁ ଏଇଟା ଅଛି। ଆଉ ସେଇଟା ଗୋପୀନାଥ ମହାନ୍ତି ଯେତେବେଳେ ବୁଦାନ ସରକାର ସୁରୁଖୁରୁରେ ଆଉ ଏଠି 30 ଘରକୁ ଆଉ ଜମି କାଢ଼ିକି ଦେଲା ବେଳକୁ ସେତେବେଳେ ଆଉ ଏଇଟା ଗାଠୁ କଲା ବେଳକୁ ସେଟା ଭାରି ପଡ଼ିଲା, କାହିଁକିନା ମୁଣ୍ଡ ଟିକେ ବାହାରିଥିଲା ଆଉ ମୁଣ୍ଡ ବାହାରିଥିଲା ସେ ମୁଣ୍ଡକୁ ଦେଖିକିରି ଗୋପୀନାଥ ମହାନ୍ତି କଲେକ୍ଟର ଥିଲା ବେଳକୁ ଯେଉଁ ପ୍ରକାର ଆଉ ସେଇଟା କିସ୍ ବାହାରିଲା ବୋଲିକିରି କଲେକ୍ଟରକୁ ଜଣେଇଲା ବେଳକୁ ସେ କଲେକ୍ଟର କିସ୍ କହିଲା ଏଇଟା କିସ୍ ବାହାରିଲା ବେଳକୁ ନାଇଁ ଏଇଟା ମୂର୍ତ୍ତି ବାହାରିଲା। ମୂର୍ତ୍ତି ବାହାରିଲା ବେଳକୁ ଏଇଟା ଆଉ ଯେତିକି ମୂର୍ତ୍ତିଟା ଦେଖିକିରି ଖୋଲିକି ଆଉ ଏ ପ୍ରକାର ଏଇଟା ଭୁବନେଶ୍ୱର ନେଇକିନା ଏଇଟା ଆମେ ରଖିବା ବୋଲିକି ଜିପିରେ ଆସିକି ଲେଦେଲା ବେଳକୁ ସେ ଜିପିଟା ଭାଙ୍ଗିଗଲା। ଭାଙ୍ଗି ଯିବାକୁ ସେ ଜିପିଟା ଭାଙ୍ଗି ଯିବାକୁ କିସ୍ କଲା ଉପରୁ ମୁହଁ କରିକି ଇଏ ଆଉ ନମସ୍କାର କରିକି ସେ କିସ୍ କହିଲା ଏଇଟା କିସ୍ କରିବା ଆଉ ଏଇଟା ତ ଲୋକ ସେବା ବାଲା ବାହାରିଲେଣି ଆଉ ଏଇଟା ଆମେ ନେଇପାରିବା ନାହିଁ, ଏଇଟା ଏଠି ଏକା ସେବା ପାଇବ ବୋଲିକି ଆଉ କହିଲେ ସାର୍। କହିବାକୁ ସେଟା ଏବେ 50 ବର୍ଷ ହେଇକି ସେଟା ସେବା ପାଇକିରି ଚାଲିଛି। ଆଉ 50 ବର୍ଷ ହେଇକିରି ସେବା ପାଇକି ଚାଲିଛି। ଆଉ ଏଇଟା ହେଉଛି ଠାକୁରପାଙ୍ଗା ୱାର୍ଡ଼ ଭିତରକୁ ଆଉ ଅନନ୍ତପୁର ପଞ୍ଚାୟତ ଭିତରକୁ ଆଉ ଏଇଟା ଚନ୍ଦ୍ରପୁର ବ୍ଲକକୁ ଆଉ ରାୟଗଡ଼ା ଜିଲ୍ଲାକୁ ଏଇଟା ପୂଜା ପାଇକି ଯାଉଛି ଆଜ୍ଞା। ଆଜ୍ଞା ଏଇଟା କେତେ ଅବତାର ପୂଜା ପାଉଛନ୍ତି? ଆଉ ରାମ ଆଉ କଲ୍କି ରାମ ପରଶୁରାମ ପରଶୁରାମ 3 ଅବତାର। 3 ଅବତାର ପାଉଛି। ଆଜ୍ଞା ଆଜ୍ଞା। ଆଉ ଲୋକ ଯଦି ଦେଖିବା ଆମେ ଆଇଲେ କେଉଁ ପଟୁ ଆସିବେ, କେତେ ଦୂର ହବ, କେଉଁ ଗାଁକୁ ଆସିବେ? ଆଉ ଆସିଲେ ଠାକୁରପାଙ୍ଗା ୱାର୍ଡ଼ ଭିତରକୁ ଆସିପାରିବେ ଆଜ୍ଞା। ଆଜ୍ଞା ଆଜ୍ଞା। ଏଇଟା ବର୍ଷକୁ ଥରେ ପୂଜା ହେଉଛି ନା ସବୁଦିନ ପୂଜା ହେଉଛି? ସଦାବେଳେ ପୂଜା ହେଉଛି ଆଜ୍ଞା। ଆଜ୍ଞା ଆଜ୍ଞା। କୁହାଯାଉଛି କି ଏଇଟା ସେକେଣ୍ଡ ଅଯୋଧ୍ୟା, ଯେଉଁଟାକି ପ୍ରଭୁ ଶ୍ରୀରାମ ବନବାସ ଗଲା ଟାଇମ୍ରେ ଏ ଜାଗା ଥିଲେ ବୋଲି କୁହାହେଉଛି, ସତ କି ଏଇଟା? ହଁ ଆଜ୍ଞା ସତ ଆଜ୍ଞା। ସେକେଣ୍ଡ ଅଯୋଧ୍ୟା। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପ୍ରଭୁଙ୍କ ଯେନ୍ଟାକି ଶ୍ରୀଜାନୁ ଅଛନ୍, କିଏ ବି ବନାବାର ନାହିଁ ମୂର୍ତ୍ତିକେ। ଆଉ ଇଆଡ଼େ ଅଛନ୍ତି ପ୍ରଭୁ ଶ୍ରୀ ପରଶୁରାମ ଅବତାର, ଏଇଟା ହେଉଛନ୍ତି ପ୍ରଭୁ କଲ୍କି ଅବତାର, ଆଉ ସିଆଡ଼େ ଅଛନ୍ ରାମ ଅବତାର, ଯେନ୍ଟାକି କୁହାଯାଉଛି କି ସେକେଣ୍ଡ ଅଯୋଧ୍ୟା। ଆଉ ଏ ଜାଗାନେ ପ୍ରଭୁ ଶ୍ରୀରାମ ବନବାସ ଗଲାବେଳେ ଏ ଜାଗାନେ ରହିଥିଲେ। ତ ତାଙ୍କର ମୂର୍ତ୍ତିଟା ଅଛି ଏ ଜାଗା ପଥରନେ ପୂଜା ପାଉଛନ୍। ଆଉ ଆପଣମାନେ ଆସିଲେ ବି ଦେଖିପାରିବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ कराटा नहीं पास হবে। ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଜୟ ଶ୍ରୀରାମ କମେଣ୍ଟ କର। ଆଉ ଇଆଡ଼େ ଯେନ୍ଟାକି ରାମ ଲକ୍ଷ୍ମଣ ଆଉ ସୀତା ମା ଆଉ ହନୁମାନ ପୂଜା ପାଉଛନ୍। ଆଉ ଇ ଜାଗାନେ ପେନ୍ଟା ଅଷାଢ଼ ମାସରୁ ଖରା ମାସ ତକ ଯୋଉଥିସି କେବେ ବି ପେନ୍ଟା ନାଇଁ ଶୁକେ। ଆଉ ଆପଣମାନେ ଦେଖିପାରିବେ ଝରଣା ପେନ୍, ଯେନ୍ଟାକି ଅଷାଢ଼ ମାସ ଖରା ମାସ ତକ ନାଇଁ ଶୁକେ ପେନ୍ଟା ଯୋଉଥିସି ଇନ। ଆଉ ପେନ୍ ବି ଦେଖ କେନ୍ତା ସୁନ୍ଦର ଅଛି।